ଦେଶ ସ୍ୱାଧୀନତା ପାଇ ଆଜକୁ 76 ବର୍ଷ ହୋଇଗଲାଣି। ସ୍ୱାଧୀନତା ପାଇବା ପରେ ଦେଶବାସୀଙ୍କ ମନରେ ଅନେକ ଆଶା ଓ ଆକାଂକ୍ଷା ରହିଥିଲା। ପୃଥିବୀର ସବୁଠାରୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ବୋଲି ଭାରତକୁ କୁହାଯାଏ। ଗଣତନ୍ତ୍ର ରାଷ୍ଟ୍ରର ଅସଲି ମାଲିକ ହେଉଛନ୍ତି ଜନତା। ଦେଶ ସ୍ୱାଧୀନତା ପାଇବା ପରେ ଦେଶରେ ଯେତେବେଳେ ପ୍ରଥମ ଥର ନିର୍ବାଚନ କରାଯାଇଥିଲା ସେତେବେଳେ ଗରିବ ନିରୀହ ଲୋକମାନେ ଅନେକ ଆଶା ଭରସା କରି ସେମାନଙ୍କ ଭୋଟ ଦେଇଥିବେ। ସ୍ୱାଧୀନତା ପରଠାରୁ ଦେଶରେ ଅନେକ ସରକାର ଆସିଲେ ପୁଣି ଗଲେ, କିନ୍ତୁ ବିଡ଼ମ୍ବନାର ବିଷୟ କି ଦେଶରୁ ଆଜି ପର୍ଯ୍ୟନ୍ତ ଗରିବୀ ଦେଶରୁ ଦୂର ହୋଇପାରିଲା ନାହିଁ। ଦେଶ ସ୍ୱାଧୀନତା ପାଇଛି ସତ, କିନ୍ତୁ ଜଣେ ଗରିବ ସେ ଗରିବୀ ଠାରୁ ସ୍ୱାଧୀନତା ପାଇପାରିଲା ନାହିଁ। ଅନେକ ନେତା ମନ୍ତ୍ରୀ ଆସୁଛନ୍ତି, ବଡ଼ ବଡ଼ ଭାଷଣ ଓ ପ୍ରତିଶ୍ରୁତି ଦେଉଛନ୍ତି, ଅନେକ ସ୍ୱପ୍ନମାନ ଗରିବର ଆଖିରେ ଦେଖାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗରିବର ସେମିତି ଆଶା ଓ ଭରସା ରହିଯାଇଥାଏ। ଜଣେ ଗରିବ ଲୋକ କରିବ ବା କ'ଣ, ଅନେକ ବଡ଼ ବାବୁଙ୍କ ଅଫିସକୁ ଯାଇ ଧାଇଁ ଧାଇଁ ଚପଲ ଛିଣ୍ଡିଯିବା ପଛେ ଗରିବର କାମ ଆମ ଦେଶରେ ହେବ ନାହିଁ। ଏହି ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଚ୍ଚବାଡ଼ି ଗ୍ରାମ ପଞ୍ଚାୟତ ଡେପାଲଞ୍ଚୁ ଗ୍ରାମର। ଭୀଷଣ ବର୍ଷାରେ ବର୍ଷା ଜଳ କିପରି ଘର ଭିତରେ ପଶିଯାଇଛି ଓ ସେହି ପାଣିକୁ କିପରି ଘର ମାଲିକ ବାହାରକୁ କାଢୁଛନ୍ତି ଦେଖନ୍ତୁ। ଧନୀ ଲୋକମାନେ ତ ବର୍ଷା ଦିନେ ଆରାମରେ ନିଜ ଘରେ ରହୁଥିବେ, କିନ୍ତୁ ଜଣେ ଗରିବ ବର୍ଷା ଋତୁରେ ଆହୁରି ଅସୁବିଧାର ସମ୍ମୁଖୀନ ହୋଇଥାଏ। ଠିକ୍ ସେହିପରି ଗ୍ରାମର ଉନ୍ନତିକରଣ ପାଇଁ ସରକାର ପଞ୍ଚାୟତରେ ଅନେକ ଲୋକଙ୍କୁ ଦରମା ଦେଇ ନିଯୁକ୍ତି ଦେଇଥାନ୍ତି। ସେହି ବାବୁମାନେ ମଧ୍ୟ ନେତାଙ୍କ ଭଳି କାମ କରୁଛନ୍ତି, ଦରମା ତ ଠିକ୍ ସମୟରେ ପାଉଛନ୍ତି, କିନ୍ତୁ କାମ ଠିକ୍ରେ ନ କରିବାର ଉଦାହରଣ ଏହି ଦୃଶ୍ୟ। କିନ୍ତୁ ଆଜି ବି ରାଜ୍ୟ ଓ ଦେଶରୁ ଗରିବୀ ହଟିପାରିନି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ସ୍ୱପ୍ନ ଦେଖାଉଛନ୍ତି 2036 ଓ 2047 ପାଇଁ। ହଁ ନିଶ୍ଚିତ ଭଲ ବିଷୟ କି ଭବିଷ୍ୟତ ଓ ଦୂରଦୃଷ୍ଟି ରଖି କାମ କରିବା ଭଲ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ କିପରି ସାମ୍ନା କରାଯିବ ସେହି ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।